ନମସ୍କାର ମନ୍ତବ୍ୟ ସହିତ ମୋ ଅପୂର୍ବ ମନ୍ତବ୍ୟ ରାଜ୍ୟର ବିଷୟବସ୍ତୁ ରହିଛି ବାଡ଼ିରେ ବାଡ଼ି ଲିଭେଇ ଦେବେ। ଏହି ପ୍ରଶ୍ନ ଏଇଥିପାଇଁ ସାମ୍ନାକୁ ଆସୁଛି କାରଣ କେଉଁଠି ନା କେଉଁଠି ଶିମିଲିପାଳର ଲାଗିଥିବା ନିଆଁକୁ ନେଇ ଯେତେବେଳେ ରାଜ୍ୟ ରାଜନୀତି ସରଗରମ ହୋଇଛି, ଯେତେବେଳେ କେନ୍ଦ୍ରରେ ଯାଇ କଥା ପହଞ୍ଚିଛି, ଦିଲ୍ଲୀ ଦରବାରରେ କଥା ପହଞ୍ଚିଛି, ଆଉ ସେପଟେ କେନ୍ଦ୍ରୀୟ ବିଶେଷଜ୍ଞ ଟିମ୍ ଆଜି ଓଡ଼ିଶା ଆସି ପହଞ୍ଚିଛନ୍ତି। ସେପଟେ ବିଜୁ ଜନତା ଦଳ ପକ୍ଷରୁ ଯାହା ଷ୍ଟେଟମେଣ୍ଟ ଆସୁଛି ଯେ ବିଜୁ ଜନତା ଦଳର କର୍ମୀମାନେ ବର୍ତ୍ତମାନ ସଜାଗ ଅଛନ୍ତି ଆଉ ବାଡ଼ିରେ ବାଡ଼େଇ ବାଡ଼େଇ ନିଆଁ ଲିଭାଉଛନ୍ତି। ଆଉ ଗୋଟେ ହାସ୍ୟାସ୍ପଦ କଥା ଯେ ସପ୍ତାହରୁ ଅଧିକ ସମୟ ଧରି ନିଆଁ ଲିଭିଲା, କିନ୍ତୁ ଶିମିଳିପାଳ ପାଦଦେଶରେ ମୟୂରଭଞ୍ଜ ପ୍ରିମିୟର ଲିଗ୍ରେ ବିଜୁ ଜନତା ଦଳର ଶାସକ ଦଳର ମନ୍ତ୍ରୀ ଓ ନେତାମାନେ ଏଥିରେ କ୍ରିକେଟ୍ ଖେଳିଲେ, ଚୌକା ଛକା ମାରିଲେ, କିନ୍ତୁ ଶିମିଳିପାଳରେ ନିଆଁ ଲିଭେଇଲେ ନାହିଁ। ଆଉ ଯେତେବେଳେ ବର୍ତ୍ତମାନ କେନ୍ଦ୍ରୀୟ ବିଶେଷଜ୍ଞ ଟିମ୍ ଆସୁଛି, ଏପରିକି ଗତକାଲି ବର୍ଷାରେ ମଧ୍ୟ କେଉଁଠି ନା କେଉଁଠି ନିଆଁ କିଛି ମାତ୍ର ନିୟନ୍ତ୍ରଣକୁ ଆସିଛି, ସେତେବେଳେ ନିଜ ପ୍ରଚାର କରିବା ପାଇଁ, ନିଜ ବାହାପଣିଆ ଦେଖାଇବା ପାଇଁ ବାହାବାପଣିଆ ବର୍ତ୍ତମାନ ବିଜୁ ଜନତା ଦଳ ସାମ୍ନାକୁ ଆସିଛି। ତ ଆଲୋଚନାକୁ ଆଗକୁ ବଢ଼ାଇବେ, ଆମ ସହିତ ରହିବେ ମାନସ ବେହେରା, ଜିଲ୍ଲା ସଭାପତି ଭଞ୍ଜସେନା, ଆମ ସହିତ ରହିବେ ଭାନୁମିତ୍ର ଆଚାର୍ଯ୍ୟ, ପରିବେଶବିତ୍ ଶ୍ରୀଯୁକ୍ତ ଆଚାର୍ଯ୍ୟ। ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହୁଁଛି ଯେ ବିଜୁ ଜନତା ଦଳ ଆଜି ଆଗଭର ହୋଇଛି ଏବଂ ସାମ୍ନାକୁ ଆସିଛି ଶିମିଳିପାଳ ନିଆଁ ଲିଭାଇବା ପାଇଁ, ଏବଂ ଷ୍ଟେଟମେଣ୍ଟ ଆସୁଛି ଯେ ବାଡ଼ିରେ ବାଡ଼େଇ ବାଡ଼େଇ ଶିମିଳିପାଳ ନିଆଁ ଲିଭାଇ ଦେବେ, ହାସ୍ୟାସ୍ପଦ ନୁହେଁ? ସେ ତ ବାଘ ପାଟିରେ ଲେମ୍ବୁ ଦେଇଦେଲି, ବାଘ ଆଉ କାମୁଡ଼ି ପାରିଲାନି, ଏରକମ ଗପ ବହୁତ ମୁଁ ଶୁଣି ଆସିଛି। ଯୋଉମାନେ ଶିମିଳିପାଳ ବିଷୟରେ ଜାଣିନାହାନ୍ତି ଆଉ ଶିମିଳିପାଳର ନିଆଁ ବିଷୟରେ ଜାଣିନାହାନ୍ତି, ସେମାନେ ଘରେ କଣ ଗପ କଲେ ସେଗୁଡାକୁ ମୁଁ ଆଲୋଚନାକୁ ବି ନେବାକୁ ଚାହୁଁନି। ମୋଟାମୋଟି ଭାବରେ ନିଆଁକୁ କେବଳ ଲିଭେଇଛି ଯଦି ସେଟା ହେଲା ବର୍ଷା, ପ୍ରକୃତି ହିଁ ତା ନିଜକୁ ମାନେ ନିଆଁ ଦାଉରୁ ବଞ୍ଚେଇଛି। ବର୍ଷା ଛଡା କ୍ରେଡିଟ 20-30% ମୁଁ ଦେବି ଡିପାର୍ଟମେଣ୍ଟକୁ, 70-80% ବର୍ଷା, ତା ଛଡା ମୋର ବି ନାହିଁ କି କୌଣସି ପଲିଟିକାଲ ପାର୍ଟିଙ୍କର କ୍ରେଡିଟ ନାହିଁ। ଯିଏ ଯାହା କହୁଛନ୍ତି ସେଟା କେବଳ ସେ ସରକାର ବି କହୁଛନ୍ତି, ବିଭାଗ ବି କହୁଛି, ସବୁ ଚମଡା ବଞ୍ଚିବା କାମ କଥା କହୁଛନ୍ତି ବା ଦଳ ପାଇଁ କହୁଛନ୍ତି, ଏଗୁଡାକ ସୌଭାଗ୍ୟ କଥା, ଏଗୁଡାକୁ ଆଲୋଚନାକୁ ନେଲେ ନିଜକୁ ଶସ୍ତା ଲାଗିବ, ସେଗୁଡାକୁ ଶୁଣନ୍ତୁନି କି ଆଲୋଚନାକୁ ବି ନିଅନ୍ତୁନି। ବର୍ଷା ଲିଭେଇଛି ଏଇଟା ଜାଣନ୍ତୁ, ଗ୍ରାଉଣ୍ଡ ଜିରୋ ରିପୋର୍ଟ ବର୍ଷା କେବଳ ଲିଭେଇଛି, ଆଉ ଜଙ୍ଗଲରେ ଯୋଉ ଆମର ଫାୟାର ପ୍ରୋଟେକ୍ଟେଡ ପ୍ରୋଟେକ୍ସନ ସ୍କ୍ୱାଡ ସେମାନେ 20-30% ଲିଭେଇ ପାରିଛନ୍ତି। କିନ୍ତୁ କିଛି ଭିଜୁଆଲ ମଧ୍ୟ ଭାଇରାଲ ହେଉଛି ଶ୍ରୀଯୁକ୍ତ ଭାନୁମିତ୍ର ଆଚାର୍ଯ୍ୟ, ଯେଉଁଥିରେ ବିଜୁ ଜନତା ଦଳର କର୍ମୀମାନେ ବାଡ଼ି ଧରି ନିଆଁ ଲିଭାଉଛନ୍ତି ଏବଂ ତାହାକୁ ମଧ୍ୟ ସତ ପ୍ରମାଣିତ କରିବା ପାଇଁ ଷ୍ଟେଟମେଣ୍ଟ ଆସୁଛି ଯେ ଆମେ ସବୁ ବାଡ଼ିରେ ନିଆଁ ଲିଭାଇ ଦେଇଛୁ। ଛୋଟ ଆପଣ ଆପଣଙ୍କ ପୁଅ ସାଙ୍ଗରେ ଲଢେଇ ଲାଗିକି ଆପଣ ବି ହାରି ଯାଆନ୍ତି ଛୁଆକୁ ସାଟିସ୍ଫାଇ କରିବା ପାଇଁ, ବୁଝିଲେ କି? ତେଣୁ କୋଉ ଛୁଆ କିସ କହି ଦଉଛନ୍ତି ବାଡ଼ିରେ ଲିଭେଇଲେ ପୁକିକି ଲିଭେଇଲେ, ଏଗା ମାନେ ଚାଇଲ୍ଡିଶ ଟକ୍ ହେଲା କି? ସେ ସବୁ ଜାଣିନାହାନ୍ତି, ଶିମିଳିପାଳର ପାଦଟାକୁ ବି ଦେଖିନାହାନ୍ତି, ମୁଣ୍ଡ କଥା ତ ଅଲଗା। ତ ଆମ ସହିତ ମାନସ ବେହେରା ଅଛନ୍ତି ଭଞ୍ଜସେନା ଜିଲ୍ଲା ସଭାପତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସକୁ। ଆପଣ ଚିତ୍କାର କରୁଛନ୍ତି ଯେ ବିଜୁ ଜନତା ଦଳ କିଛି କରୁନି, କିନ୍ତୁ ଭିଜୁଆଲ ତ ଭାଇରାଲ ହେଉଛି ଏବଂ ବିଜୁ ଜନତା ଦଳ ପକ୍ଷରୁ ଷ୍ଟେଟମେଣ୍ଟ ଆସୁଛି ଯେ ବାଡ଼ିରେ ବାଡ଼େଇ ବାଡ଼େଇ ସେମାନେ ନିଆଁ ଲିଭାଉଛନ୍ତି, ଆପଣ କିନ୍ତୁ ଚିତ୍କାର କରୁଛନ୍ତି ଶାସକ ଦଳ କିଛି ପଦକ୍ଷେପ ନେଉନି। ନିଆଁ ଲାଗି ଯାଇନି ଯେ ଗୋଟେ ଛୋଟ ବାଡ଼ିରେ ବାଡ଼ି ପିଟି ପିଟି ନିଆଁ ଲିଭେଇ ଦେବେ କିମ୍ବା ଗୋଟେ ପାଣି ବୋଟଲରେ ନିଆଁ ଲିଭିଯିବ, ଏସବୁ ମିଛ କଥା, ମିଛ ଯାତ୍ରା। ଏତେ ଯଦି ତାଙ୍କର ଦରଦ ଥାନ୍ତା ତାହେଲେ 15 ଦିନ ଧରି ନାଟକ କରୁନଥାନ୍ତେ, ବାରିପଦାରେ ଖେଳ ନାମରେ ନାଟକ କରୁନଥାନ୍ତେ, ଯାଇକି ଆମ ଶିମିଳିପାଳ ଯେଉଁ ମୟୂରଭଞ୍ଜର ଆମର ମୁକୁଟ ସ୍ୱରୂପ ଶିମିଳିପାଳ ଲାଗିଥିବା ଭୟାବହ ନିଆଁକୁ ଲିଭେଇବା ପାଇଁ କୌଣସି ଆକ୍ସନ ନେଇଥାନ୍ତେ, ଏସବୁ ମିଛ ଯାତ୍ରା ଆଜ୍ଞା। କିନ୍ତୁ ଭିଜୁଆଲ ତ ସତ କହୁଛି ନା ଯେ ବାଡ଼ି ଧରିକି କେମିତି ବିଜୁ ଜନତା ଦଳ କର୍ମୀମାନେ ଶିମିଳିପାଳ ଭିତରେ ରହୁଛନ୍ତି ଏବଂ ନିଆଁ ଲିଭାଉଛନ୍ତି। ଦେଖନ୍ତୁ ଗୋଟେ କଥା, ଭିଜୁଆଲ ତ ଭିଜୁଆଲ ଏଇଟା 15 ଦିନ ପରେ ତାଙ୍କର ଚେତା ପଶିଲା ଯେ ସେମାନେ ନାଇଁ ଯିବେ ଜଙ୍ଗଲକୁ ନିଆଁ ଲିଗେଇବେ, କାହିଁ 2-3 ଦିନ ଆଗରୁ ଯୋଉ ଏମ୍ପିଏଲ ଯୋଉ ଫାଇନାଲ ସେମାନେ ମ୍ୟାଚ୍ କଲେ ସେଇଦିନ ସେମାନେ ଯାଇକି ଶିମିଳିପାଳ ପାଦଦେଶରେ ଥିବା ଅରଣ୍ୟ ନିବାସରେ ରହିକି ଭୋଜି କରିଛନ୍ତି, ଟେଷ୍ଟି କରିଛନ୍ତି, ରାତିରେ ରହିଛନ୍ତି ମଧ୍ୟ, କାହିଁ ସେତେବେଳେ ସେଇ ଶିମିଳିପାଳ ପାଦଦେଶରେ ରହିକି ମଧ୍ୟ ସେମାନେ କାହିଁ ଶିମିଳିପାଳରେ ଲାଗିଥିବା ନିଆଁ ପ୍ରତି ତାଙ୍କର ନିଘା ପଶିଲା ନାହିଁ, ଆଉ ଏବେ ସେମାନେ ନିଜକୁ ହାଇଲାଇଟ୍ କରିବା ପାଇଁ କିମ୍ବା ତାଙ୍କର କଣ ଉଦ୍ଦେଶ୍ୟ ଥାଇପାରେ ଭୋଟ କିଛି ନବା ପାଇଁ ସେମାନେ ଗୋଟେ ବାଡ଼ି ଧରିକି 5-10 ଜଣ ଯାଇକି ଗୋଟେ ପାଣି ବୋଟଲ ଧରିକି କଣ ଶିମିଳିପାଳରେ ନିଆଁ ଲିଭେଇ ଦେବେ? ଶିମିଳିପାଳ କଣ ଏଇଟା ଗୋଟେ ଛୋଟ ଗୋଟେ ଗଛ ନା ଏଇଟା କଣ ଛୋଟ ନଟାର କଥା ଯେ ସେମାନେ ନେଇକି ସାଙ୍ଗେ ସାଙ୍ଗେ ଲିଭେଇ ଦେବେ? ଏଇଟା ହଉଛି ଆମର ସବୁଠୁ ବଡ ଘଞ୍ଚରଣ, ଯୋଉଟାକି ଆମର
ଇଣ୍ଡିଆ ସାରା ବି ଜାଣିଛନ୍ତି ଶିମିଳିପାଳ କେତେ ବଡ଼ ଏରିଆ ନେଇକି ଭାଷ୍ଟ କେତେ ଏରିଆ ନେଇକି ହେଇଛି, ତେଣୁ ଏଇଟା ମିଛ କଥା ଆଜ୍ଞା। କୌଣସି ଏମାନଙ୍କର ଆନ୍ତରିକତା ବି ନାହିଁ ମୟୂରଭଞ୍ଜ ପ୍ରତି ନା ମୟୂରଭଞ୍ଜ ବାସୀଙ୍କ ସେଣ୍ଟିମେଣ୍ଟ ପ୍ରତି, ତେଣୁ ଆମର ମୋର କହିବା କଥା ଗୋଟେ ହେଉଛି ଏଗା ସବୁ ମିଛ କଥା ଆଜ୍ଞା। ନାଇଁ, ବିଜୁ ଜନତା ଦଳ ବା ଶାସକ ଦଳର କର୍ମୀ ନେତାମାନେ କ୍ରିକେଟ ମ୍ୟାଚ୍ ଖେଳିଲେ ବୋଲି ଆପଣଙ୍କର ଅଧିକ ରାଗ ନା ନିଆଁ ଲିଭେଇଲେନି ବୋଲି ଅଧିକ ରାଗ? ନାଇଁ ନାଇଁ, ଆମର କଣ ପାଇଁ ରାଗ ହବ? କ୍ରିକେଟ ମ୍ୟାଚ୍ ସେମାନେ କ୍ରିକେଟ ମ୍ୟାଚ୍ କରନ୍ତୁ, ଯାହା କରନ୍ତୁ, ଆମର ସେଥିରେ କୌଣସି ଲାଭ ନାହିଁ କି ଆମର କୌଣସି କ୍ଷତି ନାହିଁ। ସେମାନେ ଯାହା କରୁଛନ୍ତି ତାଙ୍କର କରନ୍ତୁ, ସେଠାରେ ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଆମର ଗୋଟେ କହିବା କଥା, ଆମେ ଆଗରୁ ବି ଆମେ ଆବାଜ ଉଠେଇ ଆସିଛୁ ଭଞ୍ଜସେନା ତରଫରୁ, ଯେଉଁ ଶିମିଳିପାଳ ପର୍ଯ୍ୟଟନସ୍ଥଳୀର ବିକାଶ ହେଲେ ମୟୂରଭଞ୍ଜରେ ଅନେକ ବେକାର ଯୁବକ ଯୁବତୀ ନିଯୁକ୍ତି ପାଇପାରିବେ। ସେମାନେ ଯୁବକ ଯୁବତୀ ମାନଙ୍କୁ ନିଯୁକ୍ତି ଦେବା ନାଁରେ କାଳେ ସେମାନେ ଶିମିଳିପାଳର ଯୋଉ ଲାଗିଛି, ଶିମିଳିପାଳର ଟପିକ କୁ ଚେଞ୍ଜ କରିକି ସେମାନେ ସେମାନଙ୍କୁ ଖେଳରେ ମାତେଇକି ରଖୁଛନ୍ତି, ଯେଉଁଥିରେ କି ସେମାନଙ୍କର ମେନ୍ ଟପିକ କୁ ସାମ୍ନାକୁ ଆଣିବାକୁ ଦଉନାହାନ୍ତି। ତାପରେ ରହିଲା ଗୋଟେ କଥା, ଆପଣ ଖେଳ କରିପାରିଲେ, ଖେଳର ସମୟ ସୀମା ମଧ୍ୟ ଆପଣ ଗୋଟେ ଦୁଇ ଦିନ ଘୁଞ୍ଚେଇ ଦେଇପାରିଥାନ୍ତେ, ସେଥିରେ କୌଣସି ବଡ଼ କଥା ନୁହେଁ। ସେଇ ସମୟଟା ଆପଣ ଶିମିଳିପାଳ ନିଆଁ ଲିଭେଇବାକୁ ଦେଲେନି କାହିଁକି? ମୟୂରଭଞ୍ଜବାସୀଙ୍କ କ୍ୱେଶ୍ଚନ ହଉଛି ସେଇଟା। ଓକେ, ଶ୍ରୀଯୁକ୍ତ ଭାନୁମିତ୍ର ଆଚାର୍ଯ୍ୟ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେତେବେଳେ ଶିମିଳିପାଳ ଜଳୁଥିଲା, ଯେତେବେଳେ ପ୍ରଥମେ ମୟୂରଭଞ୍ଜ ରାଜକୁମାର ଏ ଘଟଣାକୁ ସାମ୍ନାକୁ ଆଣିଲେ, ପରେ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ନେଇ ଟ୍ୱିଟ୍ କଲେ, ଏବଂ ଶେଷରେ ପ୍ରକାଶ ଜାଭେଡକର ଯିଏକି କେନ୍ଦ୍ରମନ୍ତ୍ରୀ ଅଛନ୍ତି ସେ ମଧ୍ୟ ଏହାକୁ ନେଇ ତ୍ୱରିତ ଆକ୍ସନ୍ ନେଲେ, ଏବଂ କେନ୍ଦ୍ରୀୟ ବିଶେଷଜ୍ଞ ଟିମ୍ ଆଜି ଓଡ଼ିଶା ଆସି ପହଞ୍ଚୁଛନ୍ତି, ତ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ କେବଳ ପ୍ରଚାର ପାଇଁ ନିଜେ ବାହାବା ନେବା ପାଇଁ ବିଜୁ ଜନତା ଦଳ ବର୍ତ୍ତମାନ ଏହି ଭେଳିକି କରୁଛି? ଶୁଣନ୍ତୁ, କୌଣସି ରାଜନୈତିକ ଦଳ ସହ ମୁଁ ନାହିଁ, କିମ୍ବା ତାଙ୍କୁ ସବୁ ସବୁ ଦଳ ଯୋଉମାନେ କହିବା କଥା, ଏଟା ଗୋଟେ ଆଗ ମାଟି ତାପରେ ପାଟି, ବୁଝିଲେ କି? ତ ଯଦି କାହାର ନୈତିକତା ନଥିବ, କେହି ଯଦି ଚିନ୍ତା କରିପାରିବନି ଆଉ ଡେଡ୍ ବଡି ଆଗରେ ନାଚିବ ନାଚିବ ଆଉ କଣଟା କହିବେ? ସେଟା ନିଜର ମନୁଷ୍ୟତ୍ୱ ଉପରେ ଆବସଲ୍ୟୁଟ ଡିପେଣ୍ଡ କରେ। ଯେତେବେଳେ ଶିମିଳିପାଳ ଜଳୁଥିଲା, ସେତେବେଳେ ଶିମିଳିପାଳ ପାଦଦେଶରେ ମୟୂରଭଞ୍ଜ ପ୍ରିମିୟର ଲିଗ୍ ଖେଳୁଥିଲେ ନେତା ମନ୍ତ୍ରୀ, ଏହାକୁ କୁହାଯାଇ ପାରେ ଯେ ଘୋର ଲଜ୍ଜାଜନକ? ଲଜ୍ଜାଜନକ ହଉ କି ନ ହଉ ଆଜ୍ଞା, ଦୁଃଖଦାୟକ ତ ନିଶ୍ଚୟ, କାରଣ ବାହାରୁ ଯୋଉମାନେ ଆସିଛନ୍ତି ଅଲଗା କଥା, ସେମାନଙ୍କ କେତେଟା ଦରଦ ରହିବ, କିନ୍ତୁ ମୟୂରଭଞ୍ଜର ନେତା ଯୋଉମାନେ ବି ଥିଲେ ଏଟଲିଷ୍ଟ ସେମାନେ ଏଟାକୁ ଦେଖିବା ଉଚିତ ଥିଲା, କାରଣ ଏଟା ମୟୂରଭଞ୍ଜର ସେଣ୍ଟିମେଣ୍ଟ। କାରଣ ଉଦ୍ୟୋଗ ଶିମିଳିପାଳ ମୟୂରଭଞ୍ଜର କୌଣସି ଠିକଣା ନାହିଁ, ପୋଷ୍ଟାଲ ଏଡ୍ରେସ ନାହିଁ, ତେଣୁ ଏଟାକୁ ଜଗିବା ଉଚିତ ଥିଲା। ସେଇ ଯୋଉ କହୁଥିଲେ ଭଞ୍ଜସେନାର ଭାଇ ଯୋଉ କହୁଥିଲେ, ଏହାକୁ ଆଉ ଦୁଇ ଚାରି ଦିନ ଘୁଞ୍ଚେଇ ଦେଇଥାନ୍ତେ, ତାପରେ କରିଥାନ୍ତେ। ସମସ୍ତେ ସିନ୍ସିୟରଲି ସିରିୟସଲି ଲାଗିବା ଉଚିତ ଥିଲା, କରିନାହାନ୍ତି, ଦୁଃଖଦାୟକ। ନା, ପ୍ରକୃତରେ ଭୁଲ କେଉଁଠି ରହିଲା? ଯେ ସରକାରଙ୍କ ଆନ୍ତରିକତାର ଅଭାବ ରହିଲା, ନା ବିଭାଗ ଆଉ ସରକାରଙ୍କ ମଧ୍ୟରେ ତାଳମେଳ ରହିଲା ନାହିଁ, ନା ପ୍ରକୃତରେ ଆମ ପାଖରେ ସେଇଭଳି ଇନଫ୍ରାଷ୍ଟ୍ରକ୍ଚର ନାହିଁ ଯେ ଯେତେବେଳେ ଏତେ ବଡ଼ ଧରଣର ନିଆଁ ଲାଗୁଛି ଜଙ୍ଗଲରେ ତାହାକୁ ଆୟତ୍ତ କରିପାରିବା? ନିଆଁ କେତେବେଳେ ଆରମ୍ଭଟା 8-10 ଫୁଟ ନଥିଲା, ନିଆଁ ସବୁବେଳେ କମରୁ ବଢିଛି। ତାକୁ ଯୋଉ ବିଭାଗ ଯୋଉ ବର୍ତ୍ତମାନ ସ୍ଥାନୀୟ ଯିଏ ଅଛନ୍ତି ଦାୟିତ୍ୱରେ, ସେ ସରକାରଙ୍କ ନଜରକୁ ବହୁତ ଡେରିରେ ଆଣିଛନ୍ତି। ଯେତେବେଳେ ଆପଣଙ୍କ ମେଡିଆ ଯାକୁ କ୍ଲାସ କଲା, ତାପରେ ଯାଇ ସରକାରଙ୍କ ନଜରକୁ ଆସିଲା, ତେଣୁ ଦୋଷ ରହିଛି ଯିଏ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀଙ୍କର, ତାଙ୍କର ପିଲାଳିଆମୀ ପାଇଁ ଆଜି ଶିମିଳିପାଳର ଏଇ ଦୁରାବସ୍ଥା, ଆଉ ସରକାର ବି ଅପଦସ୍ତ ହଉଛନ୍ତି। ଓକେ, ତ ସେଣ୍ଟ୍ରାଲ ଟିମ୍ ଆଜି ଓଡ଼ିଶା ଆସି ପହଞ୍ଚୁଛନ୍ତି, ଏବଂ ଆଜି କେଉଁଠି ନା କେଉଁଠି ଆକ୍ସନ୍ ମୁଡ଼କୁ ଆସିଛି କେନ୍ଦ୍ରୀୟ ଟିମ୍। କେଉଁଭଳି ଭାବେ ନିଆଁକୁ ନିୟନ୍ତ୍ରଣ କରାଯିବ ଏବଂ ନିଆଁର ଆରୁ ଶିମିଳିପାଳକୁ ରକ୍ଷା କରାଯିବ? ଦିବ୍ୟଜ୍ୟୋତି ମହାନ୍ତି ଆମ ପ୍ରତିନିଧି ଅଛନ୍ତି, ସିଧାର୍ଥ ନେଇ ଚାଲୁଛୁ। ଦିବ୍ୟ, ଆଜି ସେଣ୍ଟ୍ରାଲ ଟିମ୍ କେଉଁଠି ନା କେଉଁଠି ଆସି ପହଞ୍ଚିଛି ନିଆଁକୁ ନିୟନ୍ତ୍ରଣ କରିବା ପାଇଁ, କେତେଦିନିଆ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଆକ୍ସନ୍ ମୁଡ଼କୁ ଆସିଛନ୍ତି ସେଣ୍ଟ୍ରାଲ ଟିମ୍? ଦେଖନ୍ତୁ ଅପୂର୍ବ, ନିଶ୍ଚିତ ଭାବରେ ଯେତେବେଳେ ଶିମିଳିପାଳ ନିଆଁ ଆଜିକୁ 15 ଦିନ ହେବ ଲାଗିଛି, ଏବଂ ଆପଣ ଜାଣିଛନ୍ତି ଗତକାଲି ବର୍ଷା ହେବା ଦ୍ୱାରା କିଛି ଏଥିରେ ଉପଶମ ମିଳିଛି, ଅର୍ଥାତ୍ କିଛିଟା ଆଶ୍ୱସ୍ତି ମିଳିଛି, ତଥାପି ଆଜି ଅନେକ ଜାଗାରେ ନିଆଁ ଜଳୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ସରକାରଙ୍କ ଯେକୌଣସି କାର୍ଯ୍ୟ ରହିବା କଥା, ସେ କାର୍ଯ୍ୟ ସେତିକି ତ୍ୱରାନ୍ୱିତ ହୋଇପାରିନି, ଏହା ବିରୋଧୀଙ୍କ ଅଭିଯୋଗ।
ଗତକାଲି ବିଜେପିର ସାଂସଦମାନେ ସମସ୍ତେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକରଙ୍କୁ ଭେଟିଥିଲେ ଏବଂ ଅନୁରୋଧ କରିଥିଲେ କେନ୍ଦ୍ରୀୟ ଟିମ୍କୁ ଓଡ଼ିଶାକୁ ପଠାଯାଉ, ସେମାନେ ନିରୀକ୍ଷଣ କରନ୍ତୁ, ଏହାର ଅନୁଧ୍ୟାନ କରନ୍ତୁ, ଏହାର ନିରାକରଣ କ'ଣ ରହିପାରିବ, କାହିଁକି ନିଆଁ ଲାଗିଲା ଏବଂ କିଭଳି ନିଆଁକୁ ଆୟତ କରାଯାଇପାରିବ ସେ ଦିଗରେ ଅଧିକ ଅନୁଧ୍ୟାନ କରି ରାଜ୍ୟ ସରକାରଙ୍କ ସହ ସହଯୋଗ କରି ରିପୋର୍ଟ ଦିଅନ୍ତୁ। ଏହାପରେ ଆଜି ଠିକ୍ ଦିନ 12:30 ମଧ୍ୟରେ କେନ୍ଦ୍ରୀୟ ଟିମ୍ ଓଡ଼ିଶାରେ ଆସି ପହଞ୍ଚନ୍ତି। ଭୁବନେଶ୍ୱର ବିମାନବନ୍ଦର ପହଞ୍ଚିବା ପରେ ରାଜ୍ୟ ସରକାରଙ୍କ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି ଏବଂ ସିଧାସଳଖ ସେହିଠାରୁ ହିଁ ମୟୂରଭଞ୍ଜ ବାହାରି ଯାଇଛନ୍ତି। ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ ଯିଏ ରହିଛନ୍ତି ଜଙ୍ଗଲ ପରିବେଶ ବିଭାଗର ସଚିବ ସେ ଭୁବନେଶ୍ୱରରେ ନାହାନ୍ତି, ସେ ମୟୂରଭଞ୍ଜରେ ଅଛନ୍ତି ଏବଂ ସେଠି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଗତକାଲି ସନ୍ଧ୍ୟାରୁ ସେ ବାହାରି ଯାଇଛନ୍ତି, ସେଠି ସ୍ଥିତି ଅନୁଧ୍ୟାନ କରୁଛନ୍ତି, ଯେଉଁଥିପାଇଁ କେନ୍ଦ୍ରୀୟ ଟିମ୍ ଯେଉଁ ଦୁଇ ଜଣ ଅଧିକାରୀ ଆସିଛନ୍ତି ସେମାନେ ସିଧାସଳଖ ମୟୂରଭଞ୍ଜ ହିଁ ଯାଇଛନ୍ତି, ଶିମିଳପାଳ ଅନୁଧ୍ୟାନ କରିବେ ଏବଂ କିଭଳି ନିଆଁକୁ ଆୟତ କରାଯାଇପାରିବ। ଯାହା କୁହାହେଉଛି ବର୍ଷା ହିଁ ଶେଷ ଭରସା, ବର୍ଷା ବୋଧେ ଶେଷ ଭରସା, କାରଣ ଲୋକଙ୍କର ଯାହା ରହିଛି ଆକ୍ଟିଭିଟିଜ୍ ଏବଂ ସରକାରଙ୍କ ଯାହା ଆକ୍ଟିଭିଟିଜ୍ ରହିଛି ସେଥିରୁ ଲାଗୁନାହିଁ ଯେ ନିଆଁ ଖୁବ୍ ଶୀଘ୍ର ଆୟତ ହୋଇପାରିବ ଏବଂ ସରକାର ଯେତେ ଚେଷ୍ଟା କରୁଛନ୍ତି କେଉଁଠି ନା କେଉଁଠି ଏଥିରୁ ଜଣାପଡ଼ୁଛି ସରକାରଙ୍କର କେଉଁଠି ନା କେଉଁଠି ଏଥିରେ ବିଳମ୍ବ ହୋଇଯାଇଛି। ସରକାର ଯେତେବେଳେ 15 ଦିନ ଧରି ନିଆଁ ଲାଗିଥିଲା, ପୂର୍ବରୁ ଯଦି ସରକାର ଏହା ଚେଷ୍ଟା କରିଥାନ୍ତା, ଯେତେବେଳେ ଅଳ୍ପ ନିଆଁ ଲାଗିଥିଲା ସେହି ସମୟରେ ନିଆଁକୁ ଆୟତ କରାଯାଇପାରିଥାନ୍ତା, କିନ୍ତୁ ଯେହେତୁ ବିଳମ୍ବ ହୋଇଯାଇଛି, ନିଆଁ ପ୍ରଚୁର ପରିମାଣରେ ବ୍ୟାପିଛି ଚାରିଆଡ଼କୁ, ତାକୁ ଆୟତ କରିବା କଷ୍ଟ ହେଉଛି। ଏବଂ ଯେତେବେଳେ କେନ୍ଦ୍ରୀୟ ଟିମ୍ ଆସିଛନ୍ତି ଏବଂ ସେମାନେ ଖୁବ୍ ଅଭିଜ୍ଞ ମଧ୍ୟ ରହିଛନ୍ତି, ତାଙ୍କର ପାରଙ୍ଗମ ରହିଛି, ସେ ଦୃଷ୍ଟିକୋଣରୁ ସମସ୍ତଙ୍କର ଆଶା ରହିଛି କେନ୍ଦ୍ରୀୟ ଟିମ୍ କ'ଣ ରିପୋର୍ଟ ଦେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ବାରୁଦ ଭିତରେ ଦୁର୍ନୀତିର ଗନ୍ଧ ମଧ୍ୟ ସାମ୍ନାକୁ ଆସୁଛି, ଯାହା ବିଜେପିର ଅଭିଯୋଗ ରହିଛି, ନିର୍ଦ୍ଦିଷ୍ଟ ଅଭିଯୋଗ ଯେ କାମ୍ପା ଫଣ୍ଡ ଯାହା ରାଜ୍ୟକୁ ଆସିଛି ସେ ତାକୁ ଘୋଟାଲା କରିବା ପାଇଁ ଏଭଳି ଜଙ୍ଗଲରେ ନିଆଁ ଲଗାଇଛି, କେଉଁ ନା କେଉଁଠି ତା ଉପରେ ମଧ୍ୟ ଗୋଟିଏ ଥର ଅନୁଧ୍ୟାନ ହେବା ଆବଶ୍ୟକ ରହିଛି, ପ୍ରକୃତରେ ନିଆଁ କାହିଁକି ଲାଗିଛି ଏବଂ ଯେଉଁମାନେ ବି ନିଆଁ ଲଗାଇଛନ୍ତି ତାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ରହିଛି ଏବଂ ନିଆଁକୁ କିଭଳି ଆୟତ କରାଯିବ ପ୍ରଥମେ ସେ ଦିଗରେ ସରକାର ପଦକ୍ଷେପ ନେବାର ଆବଶ୍ୟକ ରହିଛି। ତା ସହିତ ଆପଣ ଦେଖିବେ ଯେଉଁ ସବୁ ପ୍ରସଙ୍ଗ ସାମ୍ନାକୁ ଆସି ସରକାର ପ୍ରଥମେ କହିଲେ ଯେ ନିଆଁ ଏତେ ମାତ୍ରାରେ ଲାଗିନି, ଯାହା ପୂର୍ବ ବର୍ଷ ତୁଳନାରେ ଭୟଙ୍କର ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ 2 ଦିନ ତଳେ ସରକାର ନିଜେ ସ୍ୱୀକାର କଲେ ଯେ ନିଆଁ ଭୟଙ୍କର ଭାବରେ ଲାଗିଛି ଏବଂ ତାକୁ ଆୟତ କରିବା ପାଇଁ କେଉଁ ନା କେଉଁଠି କେନ୍ଦ୍ରୀୟ ବାହିନୀ ହୁଅନ୍ତୁ କିମ୍ବା ଓଡ୍ରାଫ୍ ଟିମ୍ର ଅଗ୍ନିଶମ ବିଭାଗର ଏଥିପାଇଁ ଆବଶ୍ୟକ ରହିଛି ଏବଂ ଆବଶ୍ୟକ ମଧ୍ୟ ଲୋଡ଼ିଲେ, ତ କେଉଁ ନା କେଉଁଠି PCCF ହୁଅନ୍ତୁ କିମ୍ବା ଯିଏ ରହିଛନ୍ତି ପରିବେଶ ବିଭାଗର ମନ୍ତ୍ରୀ ରହିଛନ୍ତି ତାଙ୍କ କଥାରେ ତାଳମେଳ ରହିଲା ନାହିଁ। ଅନ୍ୟପଟେ ଯେତେବେଳେ ଶାସକ ଦଳର ନେତା ମନ୍ତ୍ରୀ ବିଧାୟକମାନେ ମୟୂରଭଞ୍ଜରେ ନିଆଁ ଜଳୁଥିଲା, ଯେତେବେଳେ ଶିମିଳପାଳ ଜଳୁଥିଲା ସେହି ସମୟରେ ସେଠି MPL ଅର୍ଥାତ୍ ଗୋଟିଏ କ୍ରିକେଟ୍ ମ୍ୟାଚ୍ କରି ଯେଉଁଭଳି ଉତ୍ସବ ମନାଇଲେ, ମଉଜ କଲେ, ତାକୁ ନେଇ ମଧ୍ୟ ସାରା ଭାରତବର୍ଷରେ ଓଡ଼ିଶା ନିନ୍ଦିତ ହୋଇଛି, ଜାତୀୟ ଗଣମାଧ୍ୟମରେ ଏକଥାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା ଯେ କିଭଳି ଭାବରେ ଓଡ଼ିଶାର ନେତାମାନେ କିଭଳି ସମ୍ବେଦନଶୀଳ ଘଟଣାକୁ କେତେ ଗୁରୁତ୍ୱ ସହକାରେ ନିଅନ୍ତି ଏବଂ ବିଶେଷ କରି ରାଜସ୍ୱ ମନ୍ତ୍ରୀଙ୍କର ଏରିଆ ହେଉଛି ମୟୂରଭଞ୍ଜ, ସେଠି ରାଜସ୍ୱ ମନ୍ତ୍ରୀ ନିଜେ ଏଇ ଯେଉଁ କ୍ରିକେଟ୍ ଆୟୋଜନ ହୋଇଥିଲା ତା ସେଠି ମଧ୍ୟ ଉପସ୍ଥିତ ଥିଲେ, କିନ୍ତୁ ନିଆଁ କିଭଳି ଭାବରେ ଲିଭିବ ତାକୁ ନେଇକରି କୌଣସି ପ୍ରତିକ୍ରିୟା ଆଜି ମଧ୍ୟ ରଖିନାହାନ୍ତି। ଆଜି ଯେତେବେଳେ ଆମେ ରାଜସ୍ୱ ମନ୍ତ୍ରୀଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ରାଜସ୍ୱ ମନ୍ତ୍ରୀ କେବଳ ହାତ ଯୋଡ଼ି ପଳାଇଥିଲେ, କୌଣସି ପ୍ରତିକ୍ରିୟା ରଖିନଥିଲେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ। ଅନ୍ୟପଟେ ଆପଣ ଦେଖିବେ BJDର ନେତାମାନେ ମଧ୍ୟ ଆଜି ପହଞ୍ଚନ୍ତି ଯାଇକରି ଶିମିଳିପାଳରେ ସେଠି ନିଆଁ ଲିଭାଇବା ପାଇଁ କିଭଳି ଭାବରେ ତତ୍ପରତା ଦେଖାଉଛନ୍ତି ତାହା ମଧ୍ୟ ଆପଣ ଚିତ୍ର ମାଧ୍ୟମରେ ଦେଖିପାରୁଥିବେ। ଯଦି ଏହି ତତ୍ପରତା ଆଗରୁ ଦେଖାଇଥାନ୍ତେ, ପ୍ରଥମେ ଦେଖାଇଥାନ୍ତେ, ଯେତେବେଳେ ପ୍ରଥମ ଦିନ ଦ୍ୱିତୀୟ ଦିନ ନିଆଁ ଲାଗିଥିଲା ସେହି ସମୟରେ ନିଆଁକୁ ଆୟତ କରାଯାଇପାରିଥାନ୍ତା, କିନ୍ତୁ 15 ଦିନ ପରେ ଯେତେବେଳେ ସୋସିଆଲ ମିଡ଼ିଆରେ ସମସ୍ତେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଲା, ଶିମିଳିପାଳ ନିଆଁ ଟ୍ରେନ୍ କଲା, ପରବର୍ତ୍ତୀ ସମୟରେ ବର୍ତ୍ତମାନ BJD ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଛି, BJD ୱିଥ୍ ଶିମିଳିପାଳ ଏଭଳି ଗୋଟେ କ୍ୟାମ୍ପେନ୍ କରାହେଉଛି, ଲୋକମାନଙ୍କ ମନରେ ଗୋଟିଏ ଧାରଣା ସୃଷ୍ଟି କରାହେଉଛି ଯେ BJD ଶିମିଳିପାଳର ସହିତ ଅଛି, BJD ମୟୂରଭଞ୍ଜବାସୀଙ୍କ ସହ ଅଛି, କିନ୍ତୁ ପ୍ରକୃତରେ କେଉଁ ନା କେଉଁଠି ରାଜ୍ୟ ସରକାର ତାଙ୍କର ଯେଉଁ କର୍ତ୍ତବ୍ୟ ରହିଛି ସେ କର୍ତ୍ତବ୍ୟରୁ ବିଚ୍ୟୁତି କରିଛନ୍ତି, କର୍ତ୍ତବ୍ୟରେ ଅବହେଳା କରିଛନ୍ତି, ଯେଉଁଥିପାଇଁ ଆଜି ନିଆଁ ଭୟଙ୍କର ରୂପ ଧାରଣ କରିଛି। ଅପୂର୍ବ ତ ମାନସ ବେହେରା ଅଛନ୍ତି, ମାନସ ବେହେରା ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ କେଉଁଠି ନା କେଉଁଠି ସବୁଆଡ଼ୁ ସମାଲୋଚନାର ଶିକାର ହେବା ପରେ ଶେଷକୁ ନିଜେ ବାହାବା ନେବା ପାଇଁ ଏ ହେଉଛି BJDର ପ୍ରଚାର ଅଭିଯାନ? ଦେଖନ୍ତୁ ମୁଁ ତ ଗୋଟେ କଥା କହିବି, ମୟୂରଭଞ୍ଜ ଆମ ଭାଷାରେ କହିବି, ଆମର ମୟୂରଭଞ୍ଜର ଯେଉଁ ବିଭାଗୀୟ ଅଫିସର ମାନେ ଯେଉଁ ଅଛନ୍ତି, ଧରି ନିଅନ୍ତୁ ଏଇ ଯେଉଁ ପତିବାବୁ ଅଛନ୍ତି, ଆମର ଶିମିଳିପାଳ ସୁରକ୍ଷା ଦାୟିତ୍ୱର ଯେଉଁ ପତିବାବୁ ଅଛନ୍ତି, ଏମାନେ ସବୁ ହେଲେ ସେମାନେ ଆମକୁ ଲାଗୁଛି ଏମାନେ ସବୁ ସରକାରଙ୍କ ସବୁ ଧରମ୍ପୁ ହେଇଯାଇଛନ୍ତି, ବୁଝିପାରୁଛନ୍ତି, ଯେଉଁଟା ପାଇଁ କି ଏମାନଙ୍କର ଭୁଲକୁ ସରକାର ଲୁଚେଇବା ଚକ୍କରରେ ଆଜି ସରକାରଙ୍କର ଏଇ ଅବସ୍ଥା। ଯଦି ଆପଣ ମାନେ ଏଇ ଯେଉଁ ଆଜି ଯେଉଁ ଏତିକି ତତ୍ପରତା ଦେଖାଉଛନ୍ତି, ଏଇ ସରକାର ଯେଉଁ ଆଜି ଏଇ ତତ୍ପରତା ଦେଖାଉଛନ୍ତି, ଯଦି ଏଇ ତତ୍ପରତା ସେମାନେ କିଛି ଦିନ ଆଗରୁ ଦେଖେଇଥାନ୍ତେ, ନା ଶିମିଳିପାଳରେ ଏତେ ଜୀବଜନ୍ତୁ କ୍ଷତି ହେଇଥାନ୍ତା, ନା ଶିମିଳିପାଳ ଏତେ ନଷ୍ଟ ହେଇଥାନ୍ତା, ଯେଉଁଟା ପାଇଁ କି ଆଜି ଏତେ ଆଲୋଚନା ହଉଛି। ତ ଏଇ ତତ୍ପରତା ସେମାନେ ଏତେ ବିଳମ୍ବରେ ଦେଖେଇଲେ କାହିଁକି? ଆଉ ଏବେ ଯେଉଁ ସେମାନେ ଯେଉଁ ଫଟୋ ଛାଡୁଛନ୍ତି କି ଗୋଟେ ବାଡି ନେଇକି ଗୋଟେ ବଟଲ ନେଇକି ଯେଉଁ ଜିନିଷ କରୁଛନ୍ତି, ଏହା କେବେ ସମ୍ଭବ ନୁହେଁ, ଏହା ବହୁତ ହାସ୍ୟାସ୍ପଦ କଥା। ତାପରେ BJDର ଯେଉଁ ରାଜନୀତି, ଏହା ମୟୂରଭଞ୍ଜବାସୀ ଜାଣିଗଲେଣି, ତାଙ୍କର ଭୋଟ ମାଗିଲା ବେଳକୁ ତାଙ୍କର ଉପସ୍ଥିତି ପୁରା ବାରି ହଉଛି, କିନ୍ତୁ
ଯେତେବେଳେ ମୟୂରଭଞ୍ଜବାସୀଙ୍କ ହକ୍ ପାଇଁ ଯୋଉଟା ମୟୂରଭଞ୍ଜବାସୀଙ୍କୁ ନିଜେ ପାଟି କରିବା ପାଇଁ ପଡୁଛି, ତାହେଲେ କାହିଁକି ସେମାନଙ୍କୁ ବାଛିକି ମୟୂରଭଞ୍ଜବାସୀ ପଠେଇଲେ ବିଧାନସଭାକୁ? କାହିଁକି ସେମାନଙ୍କୁ ବାଛିକି ପଠେଇଲେ ଯେ ତୁମେ ଆଗକୁ ଗଲେ ଆମ ମୟୂରଭଞ୍ଜ, ଆମ ଯୋଉ ଆଦିବାସୀ ଅଧିବିତ ମୟୂରଭଞ୍ଜ ଜିଲ୍ଲାର କୌଣସି ସ୍ୱାର୍ଥରେ ବାଧା ଆସିବ ନାହିଁ? କିନ୍ତୁ ଆମକୁ ଜଣାପଡୁଛି ଯେ ମୟୂରଭଞ୍ଜ ଜିଲ୍ଲାବାସୀ ଯୋଉମାନଙ୍କୁ ବାଛିଛନ୍ତି ସେମାନେ ଆକ୍ଚୁଆଲି ହଉଛନ୍ତି ଗୋଟେ ଗୋଟେ ଖେଳନା, ତାଙ୍କ ରିମୋଟ କୋଉଠି ଅଲଗା ଜାଗାରେ ଅଛି ଆଉ ରିମୋଟ ହଜିଯାଇଛି ଆଜ୍ଞା। ସୁଯୁକ୍ତ ବେହେରା, ଏହା ମଧ୍ୟ ଜାଣିବାକୁ ଚାହୁଁ, ଯେତେବେଳେ ଶିମିଳିପାଳରେ ନିଆଁ ଲାଗିଛି, ଆମେ ଦେଖିଛୁ ଭଞ୍ଜ ସେନା ବାରମ୍ବାର ସାମ୍ନାକୁ ଆସିଛି କେମିତି ଭାବେ ଶିମିଳିପାଳରୁ ନିଆଁ ଲିଭାଯିବ, ଶିମିଳିପାଳକୁ ରକ୍ଷା କରାଯିବ, ସେ ନେଇ ଏକ କ୍ୟାମ୍ପେନ୍ ମଧ୍ୟ କରିଛି, ଭଞ୍ଜ ସେନା ଲୋକଙ୍କୁ ସଚେତନ କରିଛି। ବିଜୁ ଯୁବବାହିନୀ ତ ଆପଣଙ୍କ ଜିଲ୍ଲାରେ ବି କାର୍ଯ୍ୟକ୍ଷମ ଥିବ ନା, ଯେମିତି ପୁରା ରାଜ୍ୟରେ ବିଜୁ ଯୁବବାହିନୀ ଗଠନ କରାଯାଇଥିଲା, ତ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଅନେକ ବ୍ୟକ୍ତି ଥିବେ, ଅନେକ ଯୁବକ ଥିବେ ଯେଉଁମାନେ ବିଜୁ ଯୁବବାହିନୀର ସଦସ୍ୟ ଥିବେ, ସେମାନେ କାହିଁକି ତ ଆଗକୁ ଆସିଲେନି ନା? ଆପଣ ଦେଖିଛନ୍ତି, ଆମେ ଆମ କ୍ୟାମେରା ବୋଧେ ଦେଖିପାରିନି। ଦେଖନ୍ତୁ ସାର୍, ସେମାନେ କେମିତି ଆଗକୁ ଆସିବେ? ଏଠି ସମସ୍ତେ ଚାଟୁକାର ଆଉ ଗୋଲାମଗିରିରେ ବ୍ୟସ୍ତ, ତାଙ୍କର ଉପରୁ ଅର୍ଡର ଦେଲେ ସିନା ତାଙ୍କ ଗୋଡ ବାହାର ପଦାକୁ ବାହାରିବ। ଏବେ ଉପରକୁ ଅର୍ଡର ଆସିବ ବୋଲି ସେମାନେ ଏତେ ଉଚ୍ଛନ୍ନ ହେଇ ଆଗକୁ ମାଡି ଆସି ନିଜ ନିଜର ଉପସ୍ଥିତି ଜାହିର କରିବା ପାଇଁ ଫଟୋ ଉଠେଇକି ତାଙ୍କ ବଡ ବଡିଆ ନେତାମାନଙ୍କୁ ଦେଖାଉଛନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଛ। ମୟୂରଭଞ୍ଜବାସୀ ଜାଣିଛନ୍ତି ସତ କୋଉଟା ମିଛ କୋଉଟା, ଆଗାମୀ ଦିନରେ ମୟୂରଭଞ୍ଜବାସୀ ତାଙ୍କୁ ଭଲ ରୂପରେ ଜଣେଇବି ମଧ୍ୟ ଦେବେ ସତ କୋଉଟା ମିଛ କୋଉଟା। ଓକେ, ସେତ ଭାନୁମିତ୍ର ଆଚାର୍ଯ୍ୟ, ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ବର୍ଷା ହେଇଛି ଶିମିଳିପାଳରେ, ନିଆଁ ଅନେକାଂଶରେ ଲିଭିଛି, ଆଗକୁ ଆଉ ବିପଦ ଅଛି ନା କେଉଁଠି ନା କେଉଁଠି ବର୍ଷା ସହିତ ବିପଦ ଶିମିଳିପାଳ ଉପରୁ ଟଳି ଯାଇଛି? ଶୁଣନ୍ତୁ, ଶିମିଳିପାଳ ଯୋଉ ନିଆଁ ଲଗେଇବା ଇଏ ଏଟା ଦୁଇଥର ଲାଗେ, ଆଉ ମାସେ ଦେଢ଼ ମାସ ଭିତରେ ଆଉ ଥରେ ଲାଗିବ, କାରଣ ଏଟା ଖରାରେ ଯୋଉ ପତ୍ର ଶୁଖିକି ପଡିଲା ଏଟା ତାର ନିଆଁ, ପୁଣି ନିଆଁର ଘାସରେ ଯୋଉ ପତ୍ର ଗୁଡାକ ଆଉ ଥରେ ଶୁଖିକି ପଡିବ ସେତେବେଳେ ପୁଣି ନିଆଁ ଲାଗିବ। ତେଣୁ ବର୍ତ୍ତମାନ ଠୁ ଯଦି ବିଭାଗ ଠିକ ଭାବରେ ଷ୍ଟେପ୍ ଗୁଡାକ ନିଏ ତାହେଲେ ହୁଏତ ଦ୍ୱିତୀୟ ନିଆଁରୁ ବଞ୍ଚି ଯାଇପାରିବ ଶିମିଳିପାଳ, ନଚେତ ମାସେ ଠିକ ମାସେରୁ ଦେଢ ମାସ ପରେ ଆଉ ଥରେ ନିଆଁ ଲାଗିବ, ଆହୁରି ଯାହା ଅଛି ଆଉ ମାନେ ଡବଲ ହେଇଯିବ କ୍ଷତିଟା। ତ କଣ ଷ୍ଟେପ୍ ନେବା ଆବଶ୍ୟକ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ? ରାଜ୍ୟ ସରକାର ହେଲା ସିଏ ମେନ୍ କଥା ହଉଛି, ଯାହା ବି ଡିସିସନ ନଉଛନ୍ତି ଗ୍ରାଉଣ୍ଡ ଲେବୁଲରେ ନଉନାହାନ୍ତି, ଫିଲ୍ଡରେ ନଉନାହାନ୍ତି। ଅଫିସର ମାନେ ଯିଏ ଯାହା ଏସି ଚେମ୍ବରରେ ବସିକି ଆମର ଯିଏ ଦାୟିତ୍ୱରେ ଅଛନ୍ତି ଡେପୁଟି ଡାଇରେକ୍ଟର, ସିଏ ଇନଷ୍ଟ୍ରକ୍ସନ ବର୍ତ୍ତମାନ ସୁଦ୍ଧା ଦଉଛନ୍ତି। ଟପ ସିଟ୍ ଗୋଟେ ଅଛି ଆଜ୍ଞା, ଆମ ବିଭାଗରେ ଟପ ସିଟ୍ ଗୋଟେ ଅଛି ଯୋଉଟାକି ସ୍କେଚଟା ପୁରା ଇଏର ଶିମିଳିପାଳର, ପ୍ରତ୍ୟେକ ଜଙ୍ଗଲର ଗୋଟେ ଟପ ସିଟ୍ ଥାଏ। ଟପ ସିଟ୍ରୁ ଆପଣ ଜାଣିପାରିବେ କୋଉ ଜାଗାରେ କୋଉ ନଦୀ ଯାଇଛି, କୋଉ ନାଳ ଯାଇଛି, କୋଉ ରିଜ୍ଟା ଯାଇଛି, ସେଇ ଅନୁସାରେ ଫିଲ୍ଡକୁ ଇନ୍ସପେକ୍ସନ ଦେବେ। ଏମାନେ ଟପକୁ ଇଏ କରିବା ମାନେ ଫଲୋ କରୁନାହାନ୍ତି, ଇଆଡ଼େ ଏକ୍ସପିରିଏନ୍ସ ନାହିଁ, ଯିଏ ତିଆରି କରିଛନ୍ତି ଟପ ସିଟ୍ ଶିମିଳିପାଳ ମ୍ୟାପ୍ ତାକୁ ବି ସେମାନେ ଫଲୋ କରିବେନି। ମିଛ ଗର୍ବଟା ହିଁ ଏମାନଙ୍କୁ ଖାଇଗଲା, ଅହଂଭାବ ମୁଁ ସବୁ ଜାଣିଛି ସେଇଟା ହିଁ ଏଇ ସବୁ କାଳର କାରଣ। ଏମାନେ ଗ୍ରାଉଣ୍ଡ ଲେବୁଲକୁ ଯାଆନ୍ତୁ, ଗାର୍ଡ ଫରେଷ୍ଟରଙ୍କ ସାଙ୍ଗରେ ବସିକି କଥା ହୁଅନ୍ତୁ, ବନ ସୁରକ୍ଷା ସମିତି, ଇକୋ ଡେଭଲପମେଣ୍ଟ କମିଟି, ଏନ୍ଜିଓ ଯୋଉମାନେ ଫରେଷ୍ଟ ଲଭର ଯୋଉମାନେ ଫରେଷ୍ଟ ପାଇଁ କାମ କରୁଛନ୍ତି ସେମାନଙ୍କୁ ନେଇକି ବସନ୍ତୁ। ଯୋଉଟା ଆଗରୁ ହଉଥିଲା, ଆଗରୁ ଏରକମ ନିଆଁ ପ୍ରତ୍ୟେକ ବର୍ଷ ଲାଗେ କିନ୍ତୁ ତାକୁ କଣ୍ଟ୍ରୋଲ କରାଯାଏ ପବ୍ଲିକ ପାର୍ଟିସିପେସନରେ, ଇଏ ଆପଣଙ୍କର କମ୍ୟୁନିଟିର ଇନଭଲ୍ଭମେଣ୍ଟରେ। ଏ କେବଳ ବିଭାଗ 500 ବର୍ଷ ଲାଗିଲେ ବି ପାରିବନି, ଆଜି ସେଇଟା ତ ପ୍ରମାଣ ଦେଇଛି। ତା ସାଙ୍ଗରେ ଜଙ୍ଗଲ ବିଭାଗ ସାଙ୍ଗରେ ଦେଖନ୍ତୁ ପଶିଲା କିଏ, ଆମର ପୋଲିସ ପରେ ପୁଣି ଅଡ୍ରାଫ ଟିମ୍, ତା ମାନେ ପବ୍ଲିକ ପାର୍ଟିସିପେସନ ବା ହ୍ୟୁମାନ ପ୍ରେସର ଇଜ୍ ରିକ୍ୱାର୍ଡ ଫର ଶିମିଳିପାଳ ଟୁ କଣ୍ଟ୍ରୋଲ ଦ ଶିମିଳିପାଳ ଫାୟାର। ଇଏ ସେଇଟା କରନ୍ତୁ, କମ୍ୟୁନିଟିକୁ ଛାଡିକି ଜମାରୁ ଜଙ୍ଗଲ ବଞ୍ଚେଇ ପାରିବେ ନାହିଁ, ନା ଜୀବଜନ୍ତୁକୁ ନା ଜଙ୍ଗଲକୁ। ଓକେ।
ବଞ୍ଚାଇ ପାରିବେନି, ୟାଙ୍କର କମ୍ୟୁନିଟି ସାଙ୍ଗରେ କୌଣସି ଲିଙ୍କ ନାହିଁ। ଓକେ, ମାନସ ବେହେରା ଆପଣଙ୍କର ଶେଷ ପ୍ରତିକ୍ରିୟା ନେବାକୁ ଚାହୁଁଛି ଯେ ବର୍ତ୍ତମାନ ପରିସ୍ଥିତିରେ ଭଞ୍ଜ ସେନାର ଦାବି କ'ଣ, ଏବଂ ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଏଇଭଳି ଭାବେ ଶିମିଳିପାଳ ପ୍ରତି ଅବହେଳା କରି ଚାଲନ୍ତି ତାହେଲେ ଭଞ୍ଜ ସେନା କ'ଣ କ'ଣ ପଦକ୍ଷେପ ନେବ, କ'ଣ ଆକ୍ସନ ନେବ? ଦେଖନ୍ତୁ, ଆମର ମୟୂରଭଞ୍ଜ ଜିଲ୍ଲାର ସ୍ୱାର୍ଥ ପାଇଁ ଭଞ୍ଜ ସେନା ସଦା ସର୍ବଦା ଚେଷ୍ଟିତ ରହିଛି, ଆଗକୁ ରହିବ ମଧ୍ୟ। ଯେହେତୁ ଶିମିଳିପାଳ ମୟୂରଭଞ୍ଜ ଜିଲ୍ଲାର ମୁକୁଟ, ଏହି ମୁକୁଟରେ ଭଞ୍ଜ ସେନା କୌଣସି କେବେ ଦାଗ ଲଗେଇବାକୁ କାହାରିକୁ ଦେବ ନାହିଁ। ଯଦି ରାଜ୍ୟ ସରକାର ଏଥିପ୍ରତି ନିଘା ନ ଆସେ ତେବେ ଆଗାମୀ ଦିନରେ ମୟୂରଭଞ୍ଜ ଜିଲ୍ଲାକୁ ରାଜ୍ୟ ସରକାରଙ୍କର ମନ୍ତ୍ରିମଣ୍ଡଳରୁ କୌଣସି ମନ୍ତ୍ରୀକୁ ଆମେ ପଶେଇ ଦେବୁ ନାହିଁ, ଏବଂ ଆମର ଆନ୍ଦୋଳନକୁ ଦ୍ୱିଗୁଣିତ କରିବୁ, ରାଜରାସ୍ତାକୁ ଓହ୍ଲାଇ ଆମେ ବାଧ୍ୟ ହେବୁ ଆମ ଆନ୍ଦୋଳନକୁ ଦ୍ୱିଗୁଣିତ କରିବାକୁ। ଓକେ, ବହୁତ ବହୁତ ଧନ୍ୟବାଦ। ମାନସ ବେହେରା, ଜିଲ୍ଲା ସଭାପତି ଭଞ୍ଜ ସେନା, ଭାନୁମିତ୍ର ଆଚାର୍ଯ୍ୟ, ପରିବେଶବିତ ଆମ ସହିତ ଏନେଇ ଆଲୋଚନା କରୁଥିଲେ। ଆମ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି ମଧ୍ୟ ସୂଚନା ଦେଉଥିଲେ ଯେ କେଭଳି ଭାବେ କେନ୍ଦ୍ରୀୟ ଟିମ୍ ଆସିବା ପରେ ଆକ୍ସନ ମୁଡ୍କୁ ଆସିଛି, ଏବଂ ଶିମିଳିପାଳର ନିଆଁ ଲିଭାଇବା ପାଇଁ ରୀତିମତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। ତେବେ ଦେଖିବାକୁ ବାକି ରହିଲା ଯେ ଯେତେବେଳେ ଶିମିଳିପାଳ ଜଳୁଥିଲା ସେତେବେଳେ ଶାସକ ଦଳର ନେତା ମନ୍ତ୍ରୀମାନେ ଶିମିଳିପାଳ ପାଦଦେଶରେ ହିଁ ମୟୂରଭଞ୍ଜ ପ୍ରିମିୟର ଲିଗ୍ରେ କ୍ରିକେଟ୍ ଖେଳୁଥିଲେ, ଛକା ଆଉ ଚୌକା ମାରୁଥିଲେ, ଆଉ ଯେତେବେଳେ ବର୍ଷା ହୋଇଛି ଶିମିଳିପାଳରେ କିଛି ମାତ୍ରାରେ ନିଆଁ ନିୟନ୍ତ୍ରଣକୁ ଆସିଛି, ସେତେବେଳେ ପ୍ରଚାର ପାଇଁ ଆଜି ବିଜୁ ଜନତା ଦଳ ସାମ୍ନାକୁ ଆସିଛି ଏବଂ କହୁଛି ଯେ ଆମେ ଶିମିଳିପାଳ ସହିତ ଅଛୁ, ଆଉ ବିଜୁ ଜନତା ଦଳର କର୍ମୀମାନେ ବାଡ଼ିରେ ବାଡ଼େଇ ବାଡ଼େଇ ନିଆଁ ଲିଭେଇ ଦେବେ। କି ହାସ୍ୟାସ୍ପଦ କଥା ଇଏ, ତାହା ଲୋକ ହିଁ ବିଚାର କରିବେ। ସମୟ ସରିଛି, ମନ୍ତବ୍ୟକୁ ଏଇଠି ରଖୁଛୁ। ନମସ୍କାର।